ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ଅନେକ ପଞ୍ଚାୟତ 2020-21 ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ପାଇବାରୁ ବଞ୍ଚିତ ଅଛନ୍ତି। ତେଣୁ ଏହାର ପ୍ରତିବାଦରେ 26 ଜୁଲାଇରେ ଚାଷୀମାନେ ରାଜପଥ ଅବରୋଧ କରି ଧାରଣା ଦେଲା ପରେ ମଧ୍ୟ କୌଣସି ସୁଫଳ ପାଇପାରି ନାହାନ୍ତି। ତେଣୁକରି ଏହାର ପ୍ରତିବାଦରେ ପୁଣି ଲୋଇସିଂହା ଥାନା ଅନ୍ତର୍ଗତ ରୁଗୁଡ଼ିପାଲିଠାରେ ଆଗଲପୁର ବ୍ଲକ କୃଷକ ସଂଘ ସଭାପତି ରତ୍ନାକର ମିଶ୍ରଙ୍କ ଅଧ୍ୟକ୍ଷତାରେ ବଲାଙ୍ଗୀର ବରଗଡ଼ 26 ନମ୍ବର ଜାତୀୟ ରାଜପଥ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅବରୋଧ କରାଯାଇଛି। ଏଥିରେ ନୁନିଆପାଲି, ଝର୍ଣ୍ଣିପାଲି, ନଗାଁ, ବେନ୍ଦ୍ରା, ସାଲେବଟା, ପଟୁଆପାଲି ପଞ୍ଚାୟତର ଚାଷୀ ସାମିଲ ହୋଇଛନ୍ତି। ଏଥିରେ ଜିଲ୍ଲା କୃଷକ ମହାସଂଘ ସଭାପତି ଜ୍ୟୋତି ପ୍ରଧାନ, ସୋମେନ୍ଦ୍ର ପରିଛା, ବଲାଙ୍ଗୀର କୃଷକ ସଂଘର୍ଷ ସଂଘ ସଭାପତି ବିଭୂତି ମିଶ୍ର ସାମିଲ ହୋଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ସକାଳ 8ଟାରୁ ଆନ୍ଦୋଳନ ଜାରି ରହିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ କେହି ଆଲୋଚନା ପାଇଁ ଆସିନଥିବା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ଚାଷୀ ସମାଜକୁ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଦୁଇ ସରକାର ଚାଷୀ ସମାଜକୁ ତଳିତ କରିବାର ଲାଗି ସକାଳ କରୁଛି। ଖପା ବାଜି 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 ଖପ